50 ବର୍ଷରେ ଥରେ ଆସେ କାନ୍ତାରା ଭଳି ଫିଲ୍ମ। ଗଦଗଦ ସୁପରଷ୍ଟାର ରଜନୀକାନ୍ତ କଲେ ରିଷଭଙ୍କ ଭୂୟସୀ ପ୍ରଶଂସା। ରିଷଭ ସେଟ୍ଟିଙ୍କୁ ସୁନା ଚେନ୍ ଭେଟିଦେଲେ। କାନ୍ତାରା ବର୍ତ୍ତମାନ ସୁଦ୍ଧା କରିସାରିଛି 360 କୋଟି ଟଙ୍କାର ବ୍ୟବସାୟ। କାନ୍ତାରା ଫିଲ୍ମର ନିର୍ମାଣ ମାତ୍ର 16 କୋଟି ଟଙ୍କାରେ ହୋଇଥିଲା, ହେଲେ ଏହି ଫିଲ୍ମ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 360 କୋଟିରୁ ଅଧିକ ଟଙ୍କା କମାଇ ସାରିଲାଣି। କାନ୍ତାରା ଫିଲ୍ମ ଇତିହାସ ସୃଷ୍ଟି କରିବାରେ ଲାଗିଛି। ଏହି ଫିଲ୍ମ ସେପ୍ଟେମ୍ବର 30 ଦିନ ସିନେମା ହଲ୍ରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି କନ୍ନଡ଼ ଭାଷା ସହିତ ହିନ୍ଦୀ, ତେଲୁଗୁ, ମାଲାୟାଲମ୍ ଭାଷାରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିବାରେ ଲାଗିଛି। ବର୍ତ୍ତମାନ ସୁପରଷ୍ଟାର ରଜନୀକାନ୍ତ ଏହି କାନ୍ତାରା ଫିଲ୍ମର ଭୂୟସୀ ପ୍ରଶଂସା କରିଛନ୍ତି। ସେ ଏହି ଫିଲ୍ମକୁ ଦେଖିବା ପରେ ଅତ୍ୟନ୍ତ ଖୁସି ହୋଇଛନ୍ତି ଓ ଫିଲ୍ମର ଅଭିନେତା ରିଷଭ ସେଟ୍ଟିଙ୍କୁ ଏକ ସୁନାର ଚେନ୍ ଉପହାର ଦେଇଛନ୍ତି। ତେବେ ଏହାଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହି ଫିଲ୍ମ ସମ୍ପର୍କରେ ତାଙ୍କର ମନ୍ତବ୍ୟ। ରଜନୀକାନ୍ତ ଏହି ଫିଲ୍ମ ସମ୍ପର୍କରେ ତାଙ୍କର ମନ୍ତବ୍ୟ ଦେଇ କହିଛନ୍ତି ଯେ କାନ୍ତାରା ଭଳି ଫିଲ୍ମ ପ୍ରତିବର୍ଷ ତିଆରି ହୋଇପାରେ ନାହିଁ, କାନ୍ତାରା ଭଳି ଫିଲ୍ମ ପ୍ରତି 50 ବର୍ଷରେ ଥରେ ତିଆରି ହୁଏ। ସେ ଟ୍ୱିଟରରେ ଏହି ଫିଲ୍ମକୁ ଖୁବ୍ ପ୍ରଶଂସା କରିଥିଲେ। ଏବେ ଏହି ସୂଚନା ମିଳିଛି ଯେ ରଜନୀକାନ୍ତ ରିଷଭ ସେଟ୍ଟିଙ୍କୁ ଏକ ଦାମିକିଆ ସୁନା ଚେନ୍ ଉପହାର ସ୍ୱରୂପ ପ୍ରଦାନ କରିବା ସହ ଫିଲ୍ମକୁ ନେଇ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କାନ୍ତାରା ଫିଲ୍ମର ଅଭିନେତା ରିଷଭ ରଜନୀକାନ୍ତଙ୍କ ସହ ତାଙ୍କ ଘରେ ତାଙ୍କୁ ସାକ୍ଷାତ କରିଥିଲେ। ଏହାପରେ ରିଷଭ କହିଥିଲେ ଯେ ମୁଁ ତାଙ୍କୁ ଭେଟିଲି ଓ ତାଙ୍କ ସହ ପାଖାପାଖି 1 ଘଣ୍ଟା ବିତାଇଲି। ଏହା ମୋ ପାଇଁ ଏକ ଖୁବ୍ ବଡ଼ ମୁହୂର୍ତ୍ତ ଥିଲା। ସେ ମୋ ସହ ପ୍ରତ୍ୟେକ ସିନ୍ ବିଷୟରେ କଥାବାର୍ତ୍ତା କଲେ। ଏହି ସିନ୍ଗୁଡ଼ିକୁ ମୁଁ କିପରି କଲି ସେ ବିଷୟରେ ପଚାରିଲେ। ତାଙ୍କର ଆଧ୍ୟାତ୍ମିକ ଯାତ୍ରା ସମ୍ପର୍କରେ ମଧ୍ୟ ସେ ଆଲୋଚନା କଲେ। ମୋ ପାଇଁ ଏହା ଏକ ଅଦ୍ଭୁତ କ୍ଷଣ ଥିଲା। ଏହା ପୂର୍ବରୁ ରଜନୀକାନ୍ତ ନିଜେ ଟ୍ୱିଟରରେ ମଧ୍ୟ ଏହି ଫିଲ୍ମକୁ ଅତ୍ୟନ୍ତ ଭଲ ବୋଲି କହି ପ୍ରଶଂସା କରିଥିଲେ ଓ ଫଟୋ ମଧ୍ୟ ସେୟାର କରିଥିଲେ। ଗୋଟିଏ ଫଟୋରେ ରିଷଭ ରଜନୀକାନ୍ତଙ୍କୁ ପାଦ ଛୁଇଁ ପ୍ରଣାମ କରୁଥିବା ଓ ରଜନୀକାନ୍ତ ତାଙ୍କୁ ଆଶୀର୍ବାଦ ଦେଉଥିବା ଦେଖିବାକୁ ମିଳିଥିଲା। ଅନ୍ୟ ଫଟୋରେ ସେ ରିଷଭଙ୍କୁ ଉତ୍ତରୀୟ ପିନ୍ଧାଇ ସମ୍ମାନିତ କରିବା ଦେଖିବାକୁ ମିଳିଥିଲା। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୂଷ ଗୋଏଲ ମଧ୍ୟ ବେଙ୍ଗାଲୁରୁର ଲଠାରେ ଚାଲିଥିବା ଗ୍ଲୋବାଲ ଇନ୍ଭେଷ୍ଟର ମିଟ୍ରେ କାନ୍ତାରା ଫିଲ୍ମର ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ମାତ୍ର 16 କୋଟି ଟଙ୍କା ବ୍ୟୟରେ ନିର୍ମିତ କାନ୍ତାରା ଫିଲ୍ମରେ କର୍ଣ୍ଣାଟକର କଳା ଓ ସଂସ୍କୃତିକୁ ଅତ୍ୟନ୍ତ ସୁନ୍ଦରତାର ସହ ପ୍ରଦର୍ଶିତ କରାଯାଇଛି। ଏହି ଫିଲ୍ମ 300 କୋଟି ଟଙ୍କାର ବିଜନେସ୍ କରିସାରିଲାଣି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।